ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଆଳୁ ବାଇଗଣର ଏକ ସ୍ପେଶାଲ ସବଜି, ତରକାରୀ, ଯାହା କହିପାରିବେ। ପ୍ରଥମେ ବାଇଗଣ ଏଇଭଳିଆ କାଟିଦେବେ। ଆଳୁ ଆମେ ସିଝେଇ ଦେଇଛୁ, ଟିକେ ହାଫ୍ ବଏଲ୍ କରିଦେଇଛୁ। ହାଫ୍ ବଏଲ୍ ହେଇଗଲା ପରେ ତାପରେ ଆମେ ଏହାର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଟା ହେଇଗଲାଣି, ଏବେ ବନ୍ଦ କରିଦେବା ଏଟାକୁ। ଆଳୁଟା ବର୍ତ୍ତମାନ ସେ ହାଫ୍ ବଏଲ୍ ହେଇଯାଇଛି। ତାପରେ ଗୋଟେ କଢ଼ାଇରେ ତେଲ ଟିକେ ପକାଇଦେବେ, ସୋରିଷ ତେଲ। ଦେଖିବେ ଆପଣ ଅଧିକା ତେଲ ଦରକାର କି କମ୍ ଦରକାର, ସେଇଭଳିଆ ପକାଇଦେବେ। ତାପରେ ଜିରା ପକାଇଦେବେ। ଜିରା ପକାଇ ସାରିଲା ପରେ କିଛି ଶୁଖିଲା ଲଙ୍କା ଉପରେ ପକାଇଦେବେ, ତିନି ଚାରିଟା କେତେ। ତାପରେ କିଛି ପିଆଜ ଚୁନ ଚୁନ କରି କାଟିକି ପକାଇଦେବେ। କାଟି ତାପରେ ଭଲସେ ତାକୁ ଟିକେ ଲାଲ ହେଲା ଯାଏଁ ତାକୁ ଟିକେ ଘାଣ୍ଟିବେ, ଖଡ଼ିକା ପକେଇ ଘାଣ୍ଟିବେ ତାକୁ। ଏଇଟା ଆମର ହେଇ ଆସିଲାଣି। ତାପରେ ଏବେ ବାଇଗଣ ଯେଉଁ କାଟିକି ରଖିଛନ୍ତି, ତାପରେ ବାଇଗଣ ପକାଇଦେବା। କଟା ବାଇଗଣଟା ପକାଇଦେବା। ୟାପରେ ପକାଇଦେଲେ ରେଡ଼ି ହେଇଯିବ ସିଏ। ବାଇଗଣ ସବୁ ଏବେ ପକାଇଦେବା। ପକାଇକି ତାକୁ ଟିକେ ଭଲସେ ଗୋଳେଇକି ଲାଲ ହେଲା ଯାଏଁ ତାକୁ ଟିକେ ଘାଣ୍ଟିବା କଢ଼େଇରେ ପକେଇ। ହେଇ ଆସିଲାଣି, ଆଉ ବେଶୀ ନୁହେଁ, 4-5 ମିନିଟ୍ ଭିତରେ ରେଡ଼ି ହେଇଯିବ। ବାଇଗଣଟା ଲାଲ ହେଇଯିବ। ଲାଲ ହେଇ ଆସିଲାଣି ଆମର, ଲାଲ ହେଇଗଲା। ଏବେ ଆଳୁ ପକାଇଦେବା। ସିଝେଇକି ଯେଉଁ ଆଳୁ ରଖିଛନ୍ତି, ୟା ଉପରେ ଏବେ ସିଝା ଆଳୁ ପକାଇଦେବା। ହାଫ୍ ବଏଲ୍ ହେଇଛି ଏଟା, ଫୁଲ୍ ବଏଲ୍। ଆଳୁ ଟିକେ ପକେଇକି ତାକୁ ଭଲସେ ଗୋଳେଇକି ତାକୁ ବି ବାଇଗଣ ଭଳିଆ ଟିକେ ଲାଲ କଲା ଭଳିଆ କରିଦେବା। ଲାଲ ହେଇଗଲେ, ଲାଲ ହେବା ପାଇଁ ଟିକେ ଟାଇମ୍ ଲାଗିବ, ବର୍ତ୍ତମାନ ଟିକେ ସ୍କିପ୍ କରିଦେଉଛୁ ଆମେ। ତାପରେ ଲାଲ ହେଇଗଲା ପରେ ଟିକେ ଆମେ ଟିକେ ଅଦା ରସୁଣ ବଟା ରଖିଛୁ, ବେଶୀ ନୁହେଁ, ଗୋଟେ ରସୁଣ ଟିକେ ଅଦା ପକେଇକି ଗୋଟେ ପେଷ୍ଟ ବନେଇଲେ ହେଇଯିବ। ଅଦା ରସୁଣ ପେଷ୍ଟ ଟିକେ ବର୍ତ୍ତମାନ ଆମେ ପକାଇଦେବା। ପଡ଼ିଗଲା ଅଦା ରସୁଣ ପେଷ୍ଟ, ଦେଖୁଥିବେ କେତେ କମ୍ ମାତ୍ରାରେ ଆମେ ପକାଇଛୁ, ବେଶୀ ପକାଇବେନି। ତାପରେ ହଳଦୀ, ଲୁଣ ଲୁଣ ହିସାବରେ ପକାଇଦେବେ ସବୁ। ପକାଇଦେଲା ପରେ ତାକୁ ଭଲରେ ଘାଣ୍ଟିଦେବେ। ଆଉ ଯଦି କିଛି ଥିବ ମସଲା, ଆମର ବର୍ତ୍ତମାନ ନାହିଁ, ସରିଯାଇଛି, ଆପଣଙ୍କର ଯଦି ଥିବ ଜିରା, ଧନିଆ ପାଉଡ଼ର, କରି ପାଉଡ଼ର ପକାଇବେ, ଗରମ ମସଲା ପକାଇଦେବେ, ସେଇ ଭଲ ଲାଗିବ। ଆଜି ପକେଇକି ତାକୁ ଭଲସେ ଟିକେ ଗୋଳେଇ ଦେବେ। ଗୋଳେଇ ଦେଲେ ସେଟା ମସଲାଟା ଯେଉଁ ପକେଇଦେଲେ ସେଟା ହେଇଯିବ, ସିଝିଯିବ ସେଟା। ଏଟାକୁ ଟିକେ ଆମେ ଲଙ୍କା ପାଉଡ଼ର ପକାଇଦେବୁ। ଏଟା ଲାଲ ବି ହେବ, ରାଗ ବି ହେବ, ସବୁ ପ୍ରକାର ହେବ। ତାପରେ ତାକୁ ଭଲସେ ଗୋଳେଇ ଦେବେ ଟିକେ। ଗୋଳେଇ ସାରିଲା ପରେ ଚାରି ଥର ଗୋଳେଇ ଦେବେ। ଆଉ ଟିକେ ଗୋଳେଇକି ହାଲକା ଟିକେ ଖାଲି ପାଣି ମାରିଦେବେ। ପାଣି ମାରିଦେଲେ ଯେଉଁ ତଳେ ଆମର ଲାଗିଛି କଢ଼ାର, ସେଟା ଆଉ ରହିବନି। ଗୋଳେଇ ଦେଇକି ତାକୁ ଆମେ ଢାଙ୍କିଦେବା ଟିକେ। ଢାଙ୍କି ଦେଲେ କ'ଣ ହେବ? ମସଲାଟା ସିଝିଯିବ। ବର୍ତ୍ତମାନ ଆମେ ପାଣି ଟିକେ ଦେଇଦେଲୁ, ବେଶୀ ଦେବୁ, ହାଲକା ପାଣି ଦେବା। ବେଶୀ ପାଣି ଦେଲେ କ'ଣ ହେବ? ବାଇଗଣଟା ଆମର ସିଝି ଯାଇଛି ନା, ଇଏ ହେଇଯିବ, ମେଲ୍ଟ ହେଇଯିବ। ବାଇଗଣଟା ଯେମିତି ଖାଇଲା ବେଳକୁ ଟିକେ ରହିବ ଗୋଟା ଗୋଟା। ଗୋଳେଇକି କଢ଼େଇ ଗୋଟେ ଢାଙ୍କିଦେବେ, ଗୋଟେ ଥାଳିଆ ଭଳିଆ ଟିକେ ଢାଙ୍କିଦେବେ। ବେଶୀ ନୁହେଁ, 2-3 ମିନିଟ୍ ପାଇଁ ଢାଙ୍କିଦେବେ। ଢାଙ୍କିଦେଲେ ସିଏ ଟିକେ ହେଇଯିବ ସୁବିଧା। ଆମେ ଏବେ ଢାଙ୍କିଦେବା ୟାକୁ। ଆମର ଏଇଟା କଲର୍ ଦେଖୁଥିବେ କେତେ ବଢ଼ିଆ ଦେଖାହେଲାଣି। ଏଇଟା ଢାଙ୍କିଦେବା ଟିକେ, ବେଶୀ ନାହିଁ, 2-3 ମିନିଟ୍ ପାଇଁ ଢାଙ୍କିଦେବା। କାଢ଼ିକି ଆଉ ଥରେ ଗୋଳେଇ ଦେବା ତାକୁ। ଗୋଳେଇ ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାହେଉଛି। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆପଣ ଏ ଥରେ କେବେ କରନ୍ତୁ, କରିକି ଚେଷ୍ଟା କରନ୍ତୁ କରିବା ପାଇଁ। ତାପରେ କଞ୍ଚା ଟମାଟୋ ଆମେ ଦୁଇଟା ପକାଇଦେଲୁ। ଦୁଇଟା ପକାଇ ତାକୁ ଟିକେ ଗୋଳେଇ ଦେବେ। ଟମାଟୋ ଆଗରୁ ପକାଇଦେଲେ ମେଲ୍ଟ ହେଇଗଲା, ଟମାଟୋ ଟିକେ କେମିତି ରହିବ ତା ଦେହରେ। ସିଝିଯିବ ଟମାଟୋ, ସାଙ୍ଗେ ସାଙ୍ଗେ ସିଝିଯିବ, କିନ୍ତୁ ପକାଇଦେଲେ ଟିକେ ଲାଷ୍ଟରେ ପକାଇଲେ ଟିକେ ଭଲ ଲାଗିବ। ଆଉ ଟମାଟୋ ବି ଆମର ହେଇଗଲାଣି। କଲର୍ କେତେ ବଢ଼ିଆ ଦେଖାଯାଉଛି। ବାଇଗଣ ଆଳୁ ଇଏ ତରକାରୀ ଗୋଟେ ବିହାରୀ ଷ୍ଟାଇଲ୍ ତରକାରୀ। କିଛି ଅଛି। ଆମେ ସବୁ ବିହାରୀ, ଓଡ଼ିଆ ସବୁ ପ୍ରକାର ମିଶାଇକି କରୁଛୁ। ବଡ଼ି କିଛି ଥିଲା, ବଡ଼ି ତ ପକାଇଦେଲୁ। ଆପଣଙ୍କର ନଥିବ ଯଦି ଆପଣ ସ୍କିପ୍ କରିପାରିବେ। ଟିକେ ହାଲକା ବଢ଼ିକି ଆମେ ଥିଲା, ବଢ଼ି ଟିକେ କାଟି ଗୁଣ୍ଡ କରିକି ପକାଇଦେନୁ କୁରକୁର କରିକି। ତାପରେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆଉ ପାଣି ଟିକେ ହାଲକା ପାଣି ଦେଇ ଟିକେ ଫୁଟେଇ ଦେବା। ଫୁଟେଇ ଦେଲେ ଆମର ରେଡ଼ି ହେଇଯିବ। ଆଉ କ'ଣ, ତରକାରୀ ଆମର ହେଇଗଲା। ଆଉ କ'ଣ, ଏବେ ଆମେ ରୁଟି ପ୍ରସ୍ତୁତି କରିବା। ଆମ ମୁଁ ଏକାଥରେ ଦୁଇ ଦୁଇଟା ରୁଟି ସେକେ। ଦେଖନ୍ତୁ, ରୁଟି ତ ସେକା ଆମର ଚାଲିବ, କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ ସବସ୍କ୍ରାଇବ୍ କରିଦିଅ।